आणि सखी किती दुराची ते लक्ष्मी पूर असे मकर मिळत आला सत्यानंद किती दुराची ଆଉ ଅନେକ ଦୂର ଅଛି ରାସ୍ତାରେ ଗୋଟିଏ ନଦୀ ପଡିବ ନଦୀରେ ଡଙ୍ଗା ବସି ହୋଇ ପାର ହେବାକୁ ପଡିବ ନଦୀ ମୋ ପଛେ ପଛେ ଆସ ମୁଁ ଆଗେ ଆଗେ ଯାଉଛି କିଛି ଅସୁବିଧା ହେଲେ ଡାକିବ ନଦୀ ସତ୍ୟାନନ୍ଦ ଭଲ କଥା ତୁମେ ଆଗେ ଆଗେ ଯାଉଥାଅ ଆମେ ପଛେ ପଛେ ଆସୁଛୁ ଠିକ ଅଛି ଆରତୀ ମୋ ପଛେ ପଛେ ଆସ ସତରେ ସଖୀ ଆଜି କିଛି ସମୟ ପାଇଁ ଆମେ ଏଠାରେ ନାଚ ଗୀତ କରି ମକର ମେଳା ଦେଖିବାକୁ ଯିବା फूले फूले चुमे भमरा रस भरी अछि मधुरा ভালো লাগুছিল